ବିଜେଡି ସରକାରର ପୋଲ ଖୋଲିଦେଲା ବିଜ୍ଞାପନ ରାଜନୀତି। କେନ୍ଦ୍ରୀୟ ଯୋଜନାକୁ ବିଜୁ ପକ୍କା ଘର ନାଁରେ ବିଜେଡିର ପ୍ରଚାର। ବର୍ଷା ଦିନେ କାର୍ଯ୍ୟାଦେଶ ବାଣ୍ଟି ଶୀଘ୍ର ସାରିବାକୁ ସରକାରଙ୍କ ନିର୍ଦ୍ଦେଶ। ପ୍ରୋତ୍ସାହନ ରାଶି ନ ଦେବାକୁ ଷଡ଼ଯନ୍ତ୍ର ବୋଲି ବିରୋଧୀଙ୍କ ଅଭିଯୋଗ। ନଜର ପକାନ୍ତୁ ରାଜ୍ୟ ସରକାରଙ୍କ ପକ୍ଷରୁ ଦିଆଯାଇଥିବା ଏ ବିଜ୍ଞାପନ ଉପରେ, ଯେଉଁଥିରେ ଲେଖାଯାଇଛି ବିଜୁ ପକ୍କା ଘର ବା ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଶୀଘ୍ର ଘର କରୁଥିବା ପରିବାରଙ୍କୁ ରାଜ୍ୟ ସରକାର ଦେଉଛନ୍ତି ଆର୍ଥିକ ପ୍ରୋତ୍ସାହନ। ସେପରି ଆହୁରି କୁହାଯାଇଛି ସଦ୍ୟ ମଞ୍ଜୁର ହୋଇଥିବା ଆବାସ କାର୍ଯ୍ୟ ତୁରନ୍ତ ଶେଷ କରି ପ୍ରୋତ୍ସାହନ ରାଶି ନିଅନ୍ତୁ, ଯାହାକୁ ନେଇ ଆରମ୍ଭ ହୋଇଛି ବିତର୍କ। ବିରୋଧୀଙ୍କ ଅଭିଯୋଗ, ଗତ 3 ବର୍ଷରେ ରାଜ୍ୟ ସରକାରଙ୍କ ବିଜୁ ପକ୍କା ଘର ଯୋଜନାରେ ମାତ୍ର 380 ଘର ସମ୍ପୂର୍ଣ୍ଣ କରିପାରିଛନ୍ତି, ତଥାପି ଶ୍ରେୟ ନେବାକୁ ବିଜୁ ପକ୍କା ଘର କହି ବିଜେଡିର ବଡ଼ ପ୍ରଚାର। ଯେଉଁ 9 ଲକ୍ଷ ଘର ଆସିଥିଲା ତାର କାର୍ଯ୍ୟାଦେଶ ବର୍ଷା ଦିନେ ବାଣ୍ଟିଲେ, ଆଉ ଏବେ କହୁଛନ୍ତି ଦଶହରା ସୁଦ୍ଧା 3 ଲକ୍ଷ ଘର ସମ୍ପୂର୍ଣ୍ଣ କର। ଅର୍ଥାତ୍ ପ୍ରୋତ୍ସାହନ ରାଶି ନ ଦେବାକୁ ରାଜ୍ୟ ସରକାର ଷଡ଼ଯନ୍ତ୍ର କରିଥିବା କହିଛନ୍ତି ବିରୋଧୀ। ଆପଣ ଜୁଲାଇ ମାସରେ ହିତାଧିକାରୀମାନଙ୍କୁ ୱାର୍କ ଅର୍ଡର ସହିତ 40,000 ଟଙ୍କା ଦେଲେ ଘର କରିବା ପାଇଁ, ତେଣୁ କେତେବେଳେ ସେ ଦ୍ୱିତୀୟ କିସ୍ତି କମ୍ପ୍ଲିଟ୍ କରିବେ, ଦ୍ୱିତୀୟ କିସ୍ତି ପାଇବେ, ଏବଂ ଅକ୍ଟୋବର 31 ଭିତରେ କେତେବେଳେ ଘର କମ୍ପ୍ଲିଟ୍ କରି ତୃତୀୟ କିସ୍ତି ପାଇବେ, ଏହା ସମ୍ପୂର୍ଣ୍ଣ ନିର୍ବାଚନ ଗୋଟେ ଧୂଆଁବାଣ। ବଜେଟ୍ ନାହିଁ ଘର କରିବାରେ, ତା ନାଁଟା ରହିବ, ଇଏ କ'ଣ ଦେଶଟା ବିକ୍ରି କରିଦେବେ କି ନବୀନ ବାବୁ? ବଡ଼ ଆଶ୍ଚର୍ଯ୍ୟ କଥା, ନିନ୍ଦନୀୟ କଥା ବୋଲି ଘୋର ନିନ୍ଦନୀୟ କଥା। ଘରଟେ କରିବା ପାଇଁ ବର୍ଷା ଦିନ ଖରା ଦିନ ଯିଏ ଯାଇନାହାନ୍ତି, ଯିଏ ଗାଁକୁ ଯାଇପାରୁନାହାନ୍ତି ବା ଯାଇନାହାନ୍ତି ସେଇ କଥା କହୁଛନ୍ତି, କିନ୍ତୁ ଯିଏ ଘର କରିବା ଲୋକ ତାଙ୍କୁ ବର୍ଷା ଦିନ ଖରା ଦିନ ନାହିଁ, ଯେଉଁ ମୁହୂର୍ତ୍ତରେ ସେ କାର୍ଯ୍ୟାଦେଶ ପାଇବେ ସେଇ ମୁହୂର୍ତ୍ତରେ ସେ କାର୍ଯ୍ୟ ଆରମ୍ଭ କରିବେ ଏବଂ କରୁଛନ୍ତି। ବର୍ଷା ଯୋଗୁଁ ସମ୍ପୂର୍ଣ୍ଣ ହୋଇନି ଘର କାମ, ଏପଟେ ସରକାରଙ୍କ ଟାର୍ଗେଟ ଦଶହରା ସୁଦ୍ଧା ଘର କାମ ଶେଷ କର, ଯାହାକୁ ନେଇ ଚିନ୍ତାରେ ହିତାଧିକାରୀ। ଆନନ୍ଦପୁର ବ୍ଲକ ମୋଚିନ୍ଦା ଗାଁର ଦିବ୍ୟାଙ୍ଗ ପ୍ରଭାତ ସାହୁଙ୍କୁ ଜୁନ୍ 19 ତାରିଖରୁ କାର୍ଯ୍ୟାଦେଶ ମିଳିଥିଲେ ବି କିସ୍ତି ଟଙ୍କା ମିଳୁନାହିଁ, ଫଳରେ ବର୍ଷା ଦୁର୍ଦ୍ଦଶାକୁ ଦ୍ୱିଗୁଣିତ କରିଛି। ଭଙ୍ଗା ଘରେ ଜରିପାଲ ଟାଣି ଏମିତି ରହୁଛନ୍ତି ପ୍ରଭାତ। ଏହା ବାଦ ଆହୁରି ଅନେକ ଲୋକେ ଯେଉଁମାନେ କି ଆଜି ବି ଆବାସ ପାଇଁ ଅପେକ୍ଷା କରିଥିବା ବେଳେ ବର୍ଷା ବୋଝ ଉପରେ ନଳିତା ବିଡ଼ା ସଦୃଶ ହୋଇଛି। ସେପରି ଧାମନଗର ବ୍ଲକ ସାହାସପୁର ପଞ୍ଚାୟତ ମାଝି ସାହିର 2 ପରିବାରଙ୍କ ଆବାସ ଟଙ୍କା ହେରଫେର ହୋଇଥିବା ଅଭିଯୋଗ ହୋଇଛି। ୱାର୍କ ଅର୍ଡର ଆସିଥିଲା ମୋ ନାଁରେ ଘର ଇଏ ପାଇଁ, କିନ୍ତୁ ୱାର୍କ ଅର୍ଡର ଆସିସାରିଲା ପରେ ବି ପଞ୍ଚାୟତ ସେ ବ୍ଲକରୁ ଘର ପର୍ଯ୍ୟନ୍ତ କିସ୍ତି ପାଇଁ ପଇସା ମିଳିନି, ଆଉ ଏ ବର୍ଷା ପାଗରେ ଆମେ ଏମିତି କୁଡ଼ିଆ ଘରେ ଏମିତି ରହୁଛୁ, ତେଣୁ ସରକାରଙ୍କୁ ନିବେଦନ କି ସେ ଘରର କିସ୍ତି ପଇସାଟା ଜଲ୍ଦି ଦିଅନ୍ତୁ। କହିଲେ ଯେ ତମେ ପୁଅ ହେଇଥିଲେ ତମକୁ ଦେଇଥାନ୍ତୁ, ଆଉ ଝିଅ ଯେହେତୁ ଆମେ ଝିଅ ଯେହେତୁ ଆମେ ତମକୁ ଦେବୁନି। ତା କିଛିଦିନ ପରେ ଜାଣିଲୁ ଯେ ଆମ ଘରକୁ ଅନ୍ୟ ଜଣଙ୍କ ଆକାଉଣ୍ଟ, ଆମ ଘରର ଯେଉଁ ପଇସା ଆସିଛି ଅନ୍ୟ ଜଣଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର ହେଇଯାଇଛି। ବ୍ୟାଙ୍କରେ ଯାଇକି ଦେଖିଲା ପରେ ମୋ ବହି ନେଇକି ଦେଖିଲା ବେଳକୁ ପଇସା ନାହିଁ, ପୁଣି ଯାଇକି ତଦନ୍ତ କରି ସେଠି ମୁଁ ବୁଲିଲା ଦେଖିଲା ପରେ ଅନ୍ୟ ଜଣଙ୍କ ଆକାଉଣ୍ଟକୁ ପଇସା ଯାଇଛି। ଆମ ଘରେ କେମିତି କ'ଣ ରହୁଛନ୍ତି? ଆଜ୍ଞା କଷ୍ଟମର୍ ରହୁଛି, ଆଉ କ'ଣ କରିବି? ରାଜ୍ୟରେ ଆବାସ ଅନିୟମିତତା ପ୍ରସଙ୍ଗ ସାମ୍ନାକୁ ଆସିବା ପରେ ଗୟା ପ୍ରସାଦ କମିଟି ତଦନ୍ତ କରି ସାଂଘାତିକ ରିପୋର୍ଟ ଦେଇଥିଲେ। 12 ଲକ୍ଷ ଅନିୟମିତତାର ପ୍ରମାଣ ପାଇଥିଲେ କେନ୍ଦ୍ରୀୟ ଟିମ୍, ହେଲେ ତଥାପି କାର୍ଯ୍ୟାନୁଷ୍ଠାନ ନ ନେଇ ଚୁପ୍ ବସିଥିଲେ ସରକାର। ତେବେ ଗତ ଅଗଷ୍ଟ ମାସରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପ୍ରଚେଷ୍ଟାରେ ରାଜ୍ୟ ସରକାର ଓ କେନ୍ଦ୍ର ସରକାରଙ୍କ ମଧ୍ୟରେ ହୋଇଥିବା ବୈଠକ ପରେ ଯାଇ ରାଜ୍ୟକୁ କେନ୍ଦ୍ର ସରକାର ଯୋଗାଇ ଦେଇଥିଲେ 9.5 ଲକ୍ଷ ପକ୍କା ଘର। ହେଲେ ପ୍ରଶ୍ନ, କେନ୍ଦ୍ର ପିଏମ୍ ଆବାସରେ ପକ୍କା ଘର ଦେଉଛି, ହେଲେ ରାଜ୍ୟରେ ଲୋକଙ୍କୁ କାହିଁକି ମିଳୁନି ଘର? କୁଆଡ଼େ ଗଲା ବିଜେଡି ସରକାରଙ୍କ ସମସ୍ତଙ୍କ ମୁଣ୍ଡ ଉପରେ ପକ୍କା ଘରର ସ୍ଲୋଗାନ? ଆନନ୍ଦପୁରରୁ ସତ୍ୟଜିତ ସାହୁ, ଧାମନଗରରୁ ବିଶ୍ୱଜିତ ପଲାଇ ଓ ଭୁବନେଶ୍ୱରରୁ ପ୍ରଦୀପ୍ତ ମହାପାତ୍ର ଏବଂ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।